ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି ରୋହିଣୀ କୁଣ୍ଡ କ'ଣ ପାଇଁ ବନ୍ଦ ଅଛି ଏସବୁ ଉପରେ ମଧ୍ୟ କାଲି ଆମର ଏଇଟା ମୁଖ୍ୟ ବିଷୟ ଅଛି। ଗୋଚାଲାଣ ନେଇ କେମିତି ଜାଣିପାରୁନି ପୋଲିସ ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି, ରୋହିଣୀ କୁଣ୍ଡ କ'ଣ ପାଇଁ ବନ୍ଦ ଅଛି। ଏତେ କଥା କହୁଥିବା ଏ ନାଗା ସାଧୁ କ'ଣ ପାଗଳ, ନା ତାଙ୍କୁ ପାଗଳ ସଜାଇବା ପାଇଁ କରାଯାଇଛି ଷଡ଼ଯନ୍ତ୍ର। ଆଉ ଏ ହେଉଛି ତାର ପ୍ରତିବାଦ। ଚୌଦ୍ୱାର କଟକ ଜିଲ୍ଲା ମଠ ମନ୍ଦିର ଓ ସାଧୁ ସନ୍ୟାସ ସୁରକ୍ଷା ମଞ୍ଚ କରିଛି ଆନ୍ଦୋଳନ। ତୁରନ୍ତ ମିଥ୍ୟା କେସ୍ ପ୍ରତ୍ୟାହାର କରି ବାବାଙ୍କୁ ମୁକୁଳାଇବା ପାଇଁ ଏମାନେ ଦାବି କରିଛନ୍ତି। ଆକୁ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାନେ ଅନ୍ଧ ପୁଟୁଳି ବାନ୍ଧି ଯେଉଁ ବସିଛନ୍ତି, ଧୃତରାଷ୍ଟ୍ର ସାଜିଛନ୍ତି, ଜାଣିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ। ଆଖି ଖୋଲନ୍ତୁ ଏବଂ ଦେଖନ୍ତୁ ତାଙ୍କ ଶାସନ ସମୟରେ କିଭଳି ଭାବରେ ସାଧୁ ସନ୍ନ୍ୟାସୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଅତ୍ୟାଚାର କରାଯାଉଛି। ଯଥାଶୀଘ୍ର ବୈଷ୍ଣବପୁରୀଙ୍କୁ ଯଦି ଜେଲ୍ରୁ ମୁକୁଳା ନଯାଏ ଏବଂ ତାଙ୍କ ନାଁରେ କରାଯାଇଥିବା ମୋକଦ୍ଦମା ଯଦି ପ୍ରତ୍ୟାହାର କରାନଯାଏ, ସାଧୁ ସନ୍ଥ ସନ୍ନ୍ୟାସଠୁ ଆରମ୍ଭ କରି ପ୍ରତିଟି ଓଡ଼ିଆ ଏଥିରେ ସାମିଲ ହେବେ, ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ, ନବୀନ ପଟ୍ଟନାୟକଙ୍କୁ ବସିବାକୁ ଦେବେ ନାହିଁ। କିଛି କାରଣ ନାହିଁ ସେ ସାଧୁଙ୍କର, ସେ କିଛିଟା କଥା ସକାଶେ ତାଙ୍କୁ ପୋଲିସ ତାଙ୍କର ହିଜାତକୁ ନେଇଛନ୍ତି। ଆଉ ଆଗାମୀ ଦିନରେ ସମସ୍ତ ସାଧୁ ପୂଜକ ବ୍ରାହ୍ମଣ ଓ ଓଡ଼ିଆବାସୀ ସମସ୍ତେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ ନ କଲେ ଆନ୍ଦୋଳନ କରିବା ପାଇଁ ଓହ୍ଲାଇ ଆସିବେ ରାଜରାସ୍ତାକୁ। ସେପଟେ ନାଗା ସାଧୁଙ୍କୁ ତୁରନ୍ତ ଜାମିନ ପ୍ରଦାନ ପାଇଁ ପୁରୀ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରାଯାଇଛି। ଏବେ ନାଗା ସାଧୁ ସୁସ୍ଥ ଥିବା ମଧ୍ୟ ଦର୍ଶାଯାଇଛି। ମୁଁ ପରଦିନ ତ ବାପାଙ୍କୁ ଆଫିଡେଭିଟ୍ କରିଛି, ତାଙ୍କ ବାପାଙ୍କ ସହିତ ଆଫିଡେଭିଟ୍ କରିକି ଦେଇଛି। ବାପା ମଧ୍ୟ ପ୍ରେୟାର କରିଛନ୍ତି ମୋ ପୁଅକୁ ଛାଡ଼ିଦେବେ, ମୋ ପୁଅ ସୁସ୍ଥ ଅଛି। କୋର୍ଟରୁ ଯଦି ରେକର୍ଡ ପଳେଇବ, ତଳ କୋର୍ଟରେ ଯୋଉ ଆନୁଷାଙ୍ଗିକ ଜିନିଷ ଗୁଡାକ ଆମେ ତଳ କୋର୍ଟରେ ହିଁ କରିପାରିବା। ତଳ କୋର୍ଟରେ ଯୋଉଟା ଯୋଉ ମେଡିକାଲ ରିପୋର୍ଟ କନଫର୍ମ ହବ ତଳ କୋର୍ଟରୁ ନେଇଯିବା। ଆମେ ମଧ୍ୟ ଉପର କୋର୍ଟରେ ଗଲେ ଉପରେ ଡେଟ୍ ୱାଇଜ୍ ଅଲଗା ହବ। ସିଏ ଜାଣୁଛି ଯେ ସମାଜଟା କ'ଣ, ଏବଂ ତମେ ସିଏ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବାରୁ ଗଭର୍ଣ୍ଣମେଣ୍ଟକୁ ଏଗ୍ନେଷ୍ଟ ଯିବାରୁ ସେ ଚାହୁଁଛି ଯେ ଇଏ ଯାହା ଅଛି ସେ ଥାଉ, ଆକୁ ଯେମିତି ରହିବାକୁ ଦେବ। ତେଣୁ ଆମେ ଖସିକି ପଳେଇ ଆସିଲା ପରେ ଆମେ ଏଠି ତାଙ୍କ ବିରୁଦ୍ଧରେ ଲାଗିବ ଷଡ଼ଯନ୍ତ୍ର କରିବ, ତେଣୁ ହଉନି। ଶ୍ରୀମନ୍ଦିର ପ୍ରଶାସନର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଥିବାରୁ ନାଗା ବାବାଙ୍କ ପ୍ରତି ରାଜ୍ୟ ସରକାର ଏଭଳି ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ଚରଣ ସେଠୀ। ଯେଉଁମାନେ ତାଙ୍କୁ ପୁରୀ ହସ୍ପିଟାଲରୁ ମାଡ଼ ମାରି ତାଙ୍କ ପାଦରେ ଚିହ୍ନ ବି ଏବେ ବି କ୍ଷତ ଅଛି, ଏବଂ ତାଙ୍କ ଉପରେ ଜୋର ଜବରଦସ୍ତି ଯେଉଁ ପ୍ରହାର ହେଇଛି, ତାଙ୍କ ପିଠି ହାତ ଗୋଡ଼ ଉପରେ ଯେଉଁ ମାଡ଼ ହେଇଛି, ତାକୁ ପୁରୀ ହସ୍ପିଟାଲ ନେଲେ, ପୁରୀ ହସ୍ପିଟାଲ ନେଲେ କଟକ ହସ୍ପିଟାଲ ଚୌଦ୍ୱାର ଜେଲ୍ ସିଧା କହିଲେ କ'ଣ ନା ଆମେ ଟ୍ରିଟମେଣ୍ଟ ପାଇଁ ନେଉଛୁ, କିନ୍ତୁ ପ୍ରକୃତ ନେଇକି ଚୌଦ୍ୱାର ହଜାର ଭିତରେ ଡାଇଲେ ସିଏ ଏଡ଼େ ହାଡ଼େନ୍ କ୍ରିମିନାଲ ପଟାଟା ଉଠାଇ ଦେବା ପାଇଁ କହିଲେ ଯେତେବେଳେ ସେ ତାଙ୍କୁ ଆଉ ପୁରୀ ଜେଲ୍ ହେଲାନି, ଏକା ଚୌଦ୍ୱାର ଜେଲ୍ ସେଣ୍ଟ୍ରାଲ ଜେଲ୍ ସେଇମାନେ ଦାୟୀ ରହିବେ। ଏଥିପାଇଁ ଜନଗଣମାନଙ୍କ ତରଫରୁ ପ୍ରବଳ ପ୍ରତିରୋଧର ପ୍ରକ୍ରିୟା ଆରମ୍ଭ ହେବ, ଏବଂ ବ୍ୟକ୍ତିଗତ ଭାବରେ ମୁଁ ମୋ ସ୍ତରରେ ମୁଁ ଯେତିକି ପାରିବି ସରକାରଙ୍କୁ ଜବାବ ଦେବା ପାଇଁ, ସରକାରଙ୍କୁ ଚେତନା ଦେବା ପାଇଁ ଆମେ ଆନ୍ଦୋଳନାତ୍ମକ କଥାକୁ ଆଇନରେ। ଆଜ୍ଞା, ସାଧୁ ସନ୍ଥ ହଉ, ଭଲ ଲୋକ ହଉ, ଖରାପ ଲୋକ ହଉ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେ ଭାରତର ସର୍ବୋଚ୍ଚ ପଦବୀରେ ଯିଏ ବି ଅଛନ୍ତି, ତଳେ ବି ସାଧାରଣ ଲୋକ ପର୍ଯ୍ୟନ୍ତ ଆଇନର ଉର୍ଦ୍ଧ୍ୱରେ, ଆଇନକୁ ଯିଏ ଉଲ୍ଲଙ୍ଘନ କରିବ ଆଜ୍ଞା ଆଇନ ତା ଉପରେ କାର୍ଯ୍ୟାନୁଷ୍ଠାନ। କଟକ ବଡ଼ ଡାକ୍ତରଖାନାର ମେଣ୍ଟାଲ ୱାର୍ଡରେ ନାଗା ସାଧୁ ବୈଷ୍ଣବପୁରୀ ପାଗଳ ବୋଲି କହି ଚିକିତ୍ସା ପାଇଁ ଆଣିଛନ୍ତି ସରକାର। ପାଗଳ କରିବା ନେଇ ପୂର୍ବରୁ ଚୌଦ୍ୱାର ଜେଲ୍ରୁ ଚିଠି ଲେଖିଥିଲେ ବାବା, ଯାହା ଭାଇରାଲ ହୋଇଥିଲା। ସରକାରଙ୍କୁ ସମାଲୋଚନା କଲେ ବୋଲି ମୁହଁ ବନ୍ଦ କରିବାର ଇଏ ବଡ଼ ଷଡ଼ଯନ୍ତ୍ର ନୁହେଁ କି? ସୋସିଆଲ ମିଡିଆରେ ବାବାଙ୍କୁ ନେଇ ସରକାରଙ୍କ ବିରୋଧରେ ତେଜୁଛି ପ୍ରତିବାଦର ସ୍ୱର। ସୋସିଆଲ ମିଡିଆରେ ଚାଲିଛି ହାସ୍ଟାଗ୍ justice for ବୈଷ୍ଣବପୁରୀର କ୍ୟାମ୍ପେନ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।